ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ନନଭେଜ୍ର ରେସିପି ନେଇକି ଆସିଛି। ଅଣ୍ଡା ମସଲା ପୁରା ହୋଟେଲ ଭଳିଆ ଲାଗିବ। ଚାଲନ୍ତୁ ଦେଖିନେବା କେମିତି ମୁଁ ପ୍ରସ୍ତୁତ କରୁଛି। ଫାଷ୍ଟ କଡ଼େଇଟି ବସାଇ ଦେଇଛି, ସେଥିରେ କିଛି ସୋରିଷ ତେଲ ଦେଇଦେଲି। ମୁଁ ଅଣ୍ଡାକୁ ସିଝେଇ ଦେଇଥିଲି। ଦେଖନ୍ତୁ, ଅଣ୍ଡାକୁ ସିଝେଇକି ଏମିତି ଫକ୍ ସାଇଜରେ କଣା କରିଦେବେ, ନହେଲେ ଅଣ୍ଡାଟା ଫୁଟିବ। ଦେଖନ୍ତୁ, ଏବେ ଅଣ୍ଡାକୁ ଦେଇଦେବେ, ଅଣ୍ଡାକୁ ଦେଇଦେବେ, ଭାଜିବେ। ମୁଁ ତାକୁ କଭର୍ ଦେଇଦେଲି କାହିଁକିନା ଅଣ୍ଡାଟା ଫୁଟେ, ମୋତେ ବହୁତ ହି ଡର ଲାଗେ। ଯେତେବେଳେ ଅଣ୍ଡା ଭାଜେ ନା, ସେଟା ଯେଉଁ ଫୁଟେ, ମୋତେ ବହୁତ ହି ଡର ଲାଗେ। ଏପଟ ସେପଟ କରି ଭାଜିଦେବେ। ଭାଜିକି ଦେଖନ୍ତୁ ହେଇଗଲା। ଏବେ ତାକୁ କାଢ଼ିଦେବେ। ତାପରେ ଏବେ ଆଳୁ ଦେଇଦେବେ। କଟା ହେଇଥିବା ଆଳୁ ରଖିଥିବେ, ତାକୁ ଦେଇଦେବେ। ସିଝେଇକି ମୁଁ କାଟି ଦେଇଛି। ସେକୁ ଭିଡ଼ିଓ ମୁଁ କରୁନାହିଁ, ଏତେ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଜିକାଲି ଆଉ କାହା ପାଖରେ ସମୟ ଅଛି ଏତେ ଲଙ୍ଗ୍ ଭିଡ଼ିଓ ଦେଖିବେ? ସବୁ ମୁଁ ରେଡ଼ି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ଆଳୁଟା ଏବେ ଫ୍ରାଏ ହେଇଗଲା, ତାକୁ କାଢ଼ିଦେବେ। ଭଲ କି ଏପଟ ସେପଟ କରି ପୁରା ଲାଲ ଲାଲ ଭାଜିଦେବେ। କିନ୍ତୁ ଏବେ ସେଥିରେ ଆଉ କିଛି ତେଲ ଦେଇଦେବେ। ସେଥିରେ ଗୋଟେ ଚାମଚ ଚିନି ଦେଇଦେବେ। ଚିନିଟି ଏବେ ଲାଲ ହେଇ ଆସିଲା ପରେ ସେଥିରେ ଗୋଟା ଗରମ ମସଲା ଦେଇଦେବେ। ଗୋଟା ଗରମ ମସଲାରେ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର ନେଇଛି। ତାହା ଟିକେ ଭାଜି ହେଇଗଲା ପରେ ଗୋଟେ ପିଆଜ ଦେଇଦେବେ କଟା। ତାକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ଏବେ ସେ ହେଇ ଆସିଲାଣି। ଏବେ ସେଥିରେ ଚିଲିର ପେଷ୍ଟଟା ଦେଇଦେବି। ଚିଲି ପାଉଡ଼ରଟାକୁ ପାଣି ଗୋଳେଇକି ଟିକେ ରଖିଦେଇଛି। ସେଇଟା ଠିକ୍ ଲଙ୍କା ବଟା ଭଳିଆ ହିଁ ଟେଷ୍ଟ ଆସିବ, ଭଲ କଲର୍ ବି ଆସିବ। ଗୋଳେଇକି ଟିକେ ପାଣିରେ ରଖିଦେଲେ ବଢ଼ିଆ ଫ୍ଲେଭରଟା ଆସିବ। ଏବେ ସେଥିରେ ଅଦା, ରସୁଣ, ପିଆଜର ଦରଦର ବଟାର ପେଷ୍ଟଟା, ତାକୁ 2 ଚାମଚ ଦେଇଦେଉଛି। ବେଶୀ ଚିକଣ କରିକି ମସଲାଟା ବାଟିବେନି, ଦରଦର ବଟା ହେଇକି ରହିଲେ ତରକାରୀଟା ବହୁତ ହି ଭଲ ଲାଗେ। ଦେଖନ୍ତୁ, ସେଥିରେ ଏବେ ଗୋଟେ ଟମାଟୋ କଟା ହେଇଥିବା ଦେଇଦେବେ। ତାକୁ ଟିକେ ଫ୍ରାଏ କରିଦେବେ। ତାପରେ କିଛି ଲୁଣ ଗୋଟେ ଚାମଚ ଦେଇଦେବେ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଲୁଣଟା ଦେଇଦେଲେ ଟମାଟୋଟା ମିଶିଯିବ ମସଲାରେ, ସିଝିଯିବ ବି ଟିକେ ଭଲସେ। ତାପରେ ଦେଖନ୍ତୁ, ଏବେ କିଛି ଡ୍ରାଏ ସ୍ପାଇସେସ୍ ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ଏକାଥରେ ମୁଁ ପକାଇ ଦେଇକି ଏବେ ଟିକେ ଭଲସେ କଷିବେ। ତାପରେ ସେଥିରେ ଟିକେ ମସଲା ପାଣି ଟିକେ ଦେଇଦେବେ। ଦେଇକି ଟିକେ କଷିଦେବେ। ଯେତେ କଷିବେ ମସଲାଟା ସେତେ ଭଲ ଲାଗିବ। 5ରୁ 10 ମିନିଟ୍ ଏବେ କଷିବେ। ପ୍ଲିଜ୍ ମୋର ଭିଡ଼ିଓ ଟିକେ ଆପଣ ଦେଖିବେ, ତାପରେ ତାକୁ ଘରେ ପ୍ରସ୍ତୁତ କରି ନିଶ୍ଚିତ କହିବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସେଥିରେ କିଛି ଦେଇଦେଲି ଏବେ କସୁରୀ ମେଥି ପାଉଡ଼ର। ତାକୁ ଟିକେ କଷିଲା ପରେ ତାପରେ ସିଝା ହେଇ କଟା ରଖିଥିବା ଆଳୁ ଦେଇଦେବେ। ତାପରେ ଭଜା ହେଇଥିବା ଅଣ୍ଡା ଦେଇଦେବେ। ଅଣ୍ଡା ଦେଇକି ତାକୁ ଏବେ ପୁଣି କଷିବେ। ଆକୁ ଏବେ 5ରୁ 10 ମିନିଟ୍ ପୁଣି କଷିବେ। ଯେତେ କଷିବେ ସେତେ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ହେଇଗଲା। ଏବେ ସେଥିରେ କିଛି ପାଣି ଦେଇଦେବେ, ଯେତିକି ଆପଣ ଗ୍ରେଭି କରିବେ। ମୁଁ ତ ଏଇଟା ମସଲା ବନାଉଛି, ଝୋଳ ବେଶୀ କରିବିନି, ଅଳ୍ପ ଗ୍ରେଭି ରଖିବି। ଅଣ୍ଡା ମସଲା ଯେହେତୁ ବନାଉଛି, ସେ ଯେଉଁ ଅଳ୍ପ ଗ୍ରେଭି ଦେବି, ଅଳ୍ପ ପାଣି ଦେଉଛି ମୁଁ। ବଢ଼ିଆ ଏଇ ମସଲାର ବାସ୍ନା ଆସୁଛି ବହୁତ। ଦେଖନ୍ତୁ, ଏବେ ଟିକେ କଭର୍ ବନ୍ଦ କରିଦେଇକି 5-10 ମିନିଟ୍ ଫୁଟେଇ ଦେବି। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏଥିରେ କିଛି କଟା ହେଇକି ରଖା ହେଇଥିବା ଧନିଆ ପତ୍ର ଏବେ ଦେଇଦେବି। କେତେ ସୁନ୍ଦର କଲର୍ ହିଁ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ହେଇଗଲାଣି। ଏବେ ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ବାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ବାଏ।